ପତଞ୍ଜଳି ଫୁଡ୍ସର ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟର ତଥା ପ୍ରଥମ ଛଅ ମାସର ଫଳାଫଳ ପ୍ରକାଶ। ସେପ୍ଟେମ୍ବର କ୍ୱାର୍ଟରରେ କମ୍ପାନୀର ଲାଭରେ 21.4% ବୃଦ୍ଧି ହୋଇଥିବା ବେଳେ ରାଜସ୍ୱରେ 4.2% ବଢ଼ିଛି। ଏଥିସହ ଅପରେଟିଂ ପ୍ରଫିଟ୍ ଗତ ବର୍ଷ ତୁଳନାରେ 13.8% ବୃଦ୍ଧି ହୋଇଛି। ସେପ୍ଟେମ୍ବର କ୍ୱାର୍ଟରରେ ପରିଚାଳନାରୁ ମିଳିଥିବା ରାଜସ୍ୱ 8,154.19 କୋଟି ରହିଥିବା ବେଳେ ଏହି କ୍ୱାର୍ଟରରେ EBITDA 496.86 କୋଟି ରହିଛି। ଏହା ବର୍ତ୍ତମାନ ସୁଦ୍ଧା କୌଣସି କ୍ୱାର୍ଟରରେ ହାସଲ ହୋଇଥିବା EBITDA ତୁଳନାରେ ସର୍ବାଧିକ, ଯାହାକି ଗତ ବର୍ଷ ତୁଳନାରେ 17.81% ଅଧିକ। ସେହିପରି PAT ତଥା ଶୁଦ୍ଧ ଲାଭ 308.97 କୋଟି ଟଙ୍କା ରହିଥିବା ବେଳେ ଗତ ବର୍ଷ ତୁଳନାରେ ଏଥିରେ 21.38% ବୃଦ୍ଧି। ଗତ ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଏହା 255 କୋଟି ରହିଥିଲା। ଫୁଡ୍ ଏବଂ FMCG କ୍ଷେତ୍ରରେ ରାଜସ୍ୱ ଆୟ ସେପ୍ଟେମ୍ବର କ୍ୱାର୍ଟରରେ 2,303.66 କୋଟି ରହିଥିବା ବେଳେ ଏହି କ୍ୱାର୍ଟରରେ EBITDA 234.71 କୋଟି ରହିଛି। 2025 ଆର୍ଥିକ ବର୍ଷର ପ୍ରଥମ ଛଅ ମାସରେ ପରିଚାଳନାରୁ ମିଳିଥିବା ରାଜସ୍ୱ 15,327.25 କୋଟି ରହିଥିବା ବେଳେ EBITDA ମାର୍ଜିନ 6.06% ଏବଂ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ତଥା ଶୁଦ୍ଧ ଲାଭର ମାର୍ଜିନରେ 3.71% ବଢ଼ିଛି। ଏହି ସମୟ ମଧ୍ୟରେ ମୋଟ EBITDA 928.93 କୋଟି ରହିଛି। ସେପରି ଫୁଡ୍ ଏବଂ FMCG କ୍ଷେତ୍ରରେ ପରିଚାଳନା ରାଜସ୍ୱ 4,257.21 କୋଟି ରହିଥିବା ବେଳେ EBITDA 418.76 କୋଟି ରହିଛି। ଗ୍ରସ୍ ପ୍ରଫିଟ୍ ଗତ ବର୍ଷ ତୁଳନାରେ ଯାହା 1,021.26 କୋଟି ରହିଥିଲା ତାହା ବଢ଼ି 1,292.81 କୋଟି ରହିଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଫୁଡ୍ ଏବଂ FMCG ଖାଇବା ତେଲ କ୍ଷେତ୍ରରେ ଅନେକ ଆହ୍ୱାନମୂଳକ ପରିସ୍ଥିତି ସତ୍ତ୍ୱେ ଦ୍ୱିତୀୟ କ୍ୱାର୍ଟରରେ ପ୍ରଦର୍ଶନ ଭଲ ରହିଛି। ରାଜସ୍ୱରେ 4.25% ବୃଦ୍ଧି ସହ ଏହା 8,154 କୋଟି ରହିଛି। 21 ଦେଶରେ ପତଞ୍ଜଳି ଫୁଡ୍ସ ନିଜର ଉତ୍ପାଦ ରପ୍ତାନୀ କରୁଥିବା ବେଳେ ଦ୍ୱିତୀୟ କ୍ୱାର୍ଟରରେ ଏହାର ରାଜସ୍ୱ 34.55 କୋଟି ରହିଛି। ଦ୍ୱିତୀୟ କ୍ୱାର୍ଟରରେ ଷ୍ଟେପଲ୍ କ୍ୟାଟେଗୋରୀ ଯେମିତିକି ଚାଉଳ, ଡାଲି, ଗହମ ଉତ୍ପାଦ ଇତ୍ୟାଦି ବିକ୍ରିରୁ 1,032.43 କୋଟି ମିଳିଛି, ଯାହାକି ପ୍ରଥମ କ୍ୱାର୍ଟରରେ 945.01 କୋଟି ରହିଥିଲା। ସେହିପରି ଗାଈ ଘିଅ, ଚ୍ୟବନପ୍ରାସ, ମହୁ ଇତ୍ୟାଦିରେ ବିକ୍ରି ପରିମାଣ 621.48 କୋଟି ରହିଛି, ଯାହାକି ପ୍ରଥମ କ୍ୱାର୍ଟରରେ 405.92 କୋଟି ରହିଥିଲା। ସେପ୍ଟେମ୍ବର କ୍ୱାର୍ଟରରେ ଖାଇବା ତେଲ ବିକ୍ରି 6.36 ଲକ୍ଷ ମେଟ୍ରିକ୍ ଟନ୍ ହୋଇଛି। ଏହା ପ୍ରଥମ କ୍ୱାର୍ଟରରେ 5.47 ଲକ୍ଷ ମେଟ୍ରିକ୍ ଟନ୍ ରହିଥିଲା। ଦୀପାବଳି ପୂର୍ବରୁ ଯୋଗଗୁରୁ ସ୍ୱାମୀ ରାମଦେବଙ୍କ FMCG କମ୍ପାନୀ ପତଞ୍ଜଳି ଫୁଡ୍ସ ପକ୍ଷରୁ ହୋଇଛି ବଡ଼ ଘୋଷଣା। ନିବେଶକଙ୍କ ପାଇଁ 400% ଅନ୍ତରୀଣ ଡିଭିଡେଣ୍ଟ ଘୋଷଣା କରିଛି ପତଞ୍ଜଳି ଫୁଡ୍ସ। ରେଗୁଲେଟରୀ ଫାଇଲିଂ ଅନୁସାରେ 2025 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ 2 ଟଙ୍କାର ଫେସ୍ ଭ୍ୟାଲୁ ଥିବା ସେୟାର ଉପରେ ପ୍ରତି ସେୟାର ପିଛା 8 ଟଙ୍କାର ଅନ୍ତରୀଣ ଡିଭିଡେଣ୍ଟ ଘୋଷଣା ହୋଇଛି, ଯାହାକି 400%। ଏହି ଅନ୍ତରୀଣ ଡିଭିଡେଣ୍ଟର ରେକର୍ଡ ଡେଟ୍ ନଭେମ୍ବର 4 ତାରିଖ ରହିଛି। ଏହି ଡିଭିଡେଣ୍ଟକୁ 23 ନଭେମ୍ବରରୁ ପ୍ରଦାନ କରାଯିବ। ପତଞ୍ଜଳି ଫୁଡ୍ସ ପକ୍ଷରୁ ମିଳିଥିବା ସୂଚନା ମୁତାବକ ବୋର୍ଡର ଅନୁମୋଦନ ପରେ ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ର ହୋମ୍ ଆଣ୍ଡ ପର୍ସନାଲ୍ କେୟାର ଅଧିଗ୍ରହଣ ପାଇଁ ପ୍ରତିଶ୍ରଦ୍ଧା ଆୟୋଗର ଅନୁମତି ଲାଗି 8 ଅକ୍ଟୋବର ତାରିଖରେ ଆବେଦନ ପହଞ୍ଚିଥିଲା। କମ୍ପାନୀର ବୋର୍ଡ ଅଫ୍ ଡାଇରେକ୍ଟର୍ସ 1 ନଭେମ୍ବର ହୋମ୍ ଆଣ୍ଡ ପର୍ସନାଲ୍ କେୟାର ବ୍ୟବସାୟର ସ୍ଥାନାନ୍ତରଣ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।